ଗୀତିକାର ଅଧ୍ୟାୟ 1ରୁ 13ଟି ପର୍ଯ୍ୟନ୍ତ ବଚନ। ଯେଉଁ ବକ୍ତି ଗରିବ ଲେକମାନଙ୍କୁ ସାହାୟ କରେ, ସେ ଅନକେ ଆଶୀର୍ବାଦ ପାଇବାକୁ ସକ୍ଷମ ହୁଏ। ଯେତେବେଳେ ବିପଦ ଆସେ, ସଦାପ୍ରଭୁ ସହେ ଲେକକୁ ରକ୍ଷା କରନ୍ତି। ସଦାପ୍ରଭୁ ସହେ ଲେକକୁ ରକ୍ଷା କରନ୍ତି ଓ ତାର ଜୀବନ ବଞ୍ଚାନ୍ତି। ସହେ ବକ୍ତି ପୃଥିବୀରେ ଆଶୀର୍ବାଦ ପାଏ। ପରମେଶ୍ୱର ତାର ଶତ୍ରୁମାନଙ୍କ ଦ୍ୱାରା ତାକୁ ଧ୍ୱଂସ ହବେକୁ ଦବେ ନାହିଁ। ସହେ ବକ୍ତିଟି ଯେତେବେଳେ ଅସୁସ୍ଥ ହାଇ ଖଟରେ ପଡ଼ି ରହେ, ସଦାପ୍ରଭୁ ତାକୁ ବଳ ପ୍ରଦାନ କରନ୍ତି। ସହେ ବକ୍ତି ଅସୁସ୍ଥ ହାଇ ବିଛଣାରେ ପଡ଼ିଲେ, ସଦାପ୍ରଭୁ ତାକୁ ନିଶ୍ଚୟ ଆରୋଗ୍ୟ କରନ୍ତି। ମୁଁ କହିଲି, ହେ ସଦାପ୍ରଭୁ, ମା ପ୍ରତି ଦୟା କର। ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଛି। ତେଣେ ମାତେ କ୍ଷମା ଦିଅ, ମା ପ୍ରାଣକୁ ସୁସ୍ଥ କର। ମାରେ ଶତ୍ରୁମାନେ ମା ବିଷୟରେ ଖରାପ କଥା କହନ୍ତି। ସମାନେ କୁହନ୍ତି, ସେ କବେ ମରିବ ଓ ତାହାର ନାମ ସମ୍ପୂର୍ଣ୍ଣ ରୂପେ ଲେପ ପାଇବ? ଲେକମାନେ ମା ନିକଟକୁ ଦଖା କରିବାକୁ ଆସନ୍ତି, କିନ୍ତୁ ସମାନେ କିଛି କହନ୍ତି ନାହିଁ। ସମାନେ କଣ ସବୁ ପ୍ରକୃତରେ ଭାବନ୍ତି। ସମାନେ ମା ନିକଟକୁ କିଛି ଖବର ଆଶାରେ ଆସନ୍ତି। ତାପରେ ସମାନେ ଏଠାରୁ ଚାଲିଆଇ ନାନା ଗୁଜବ ପ୍ରଚାର କରନ୍ତି। ମାରେ ଶତ୍ରୁମାନେ ଫୁସ୍ ଫୁସ୍ କରି ମା ବିଷୟରେ କଥା ହୁଅନ୍ତି। ସମାନେ ମା ବିରୁଦ୍ଧରେ ଅନିଷ୍ଟ କଳ୍ପନା କରନ୍ତି। ସମାନେ କହନ୍ତି, ସେ ବେଧହୁଏ କିଛି ଖରାପ କାର୍ଯ୍ୟ କରିଛି ଓ ସେଥିପାଇଁ ବମାରେ ଅଛି। ମୁଁ ଆଶା କରୁଛି ସେ ଆଉ ଭଲ ହବେ ନାହିଁ। ମାରେ ଅନ୍ତରଙ୍ଗ ବନ୍ଧୁ ମା ସହିତ ଭେଜନ କଲେ ଏବଂ ମୁଁ ତାଙ୍କୁ ବିଶ୍ୱାସ କଲି। କିନ୍ତୁ ଦେଖ, ସେ ଆଜି ମା ବିରୁଦ୍ଧରେ ଯାଉଛନ୍ତି। ତେଣେ ହେ ସଦାପ୍ରଭୁ, ମା ପ୍ରତି ଦୟା କର। ମାତେ ସୁସ୍ଥ ହବେକୁ ଦିଅ, ତହିଁରେ ମୁଁ ସମାନଙ୍କେ ଉପୟୁକ୍ତ ଜବାବ ଦବେ। ହେ ସଦାପ୍ରଭୁ, ମାରେ ଶତ୍ରୁମାନଙ୍କୁ ମାତେ ଆଘାତ କରିବାକୁ ସୁଯୋଗ ଦିଅ ନାହିଁ। ତାହା ହେଲେ ମୁଁ ଜାଣିବି ୟେ ତୁମ୍ଭେ ମା ପ୍ରତି ସନ୍ତୁଷ୍ଟ ଅଛ। ମୁଁ ନିରପରାଧ ଥିଲି। ତୁମ୍ଭେ ମାତେ ସାହାୟ କରିଲ। ତୁମ୍ଭେ ମାତେ ଛିଡ଼ା ହବେକୁ ସୁଯୋଗ ଦେଇ ତୁମ୍ଭର ଚିରଦିନ ସବେ କରିବାକୁ ସୁଯୋଗ ଦଲେ। ହେ ସଦାପ୍ରଭୁ, ତୁମ୍ଭେ ଇସ୍ରାଏଲର ପରମେଶ୍ୱର। ତୁମ୍ଭେ ଅନାଦିକାଳରୁ ଥିଲ ଓ ଅନନ୍ତକାଳ ଧରି ରହିବ। ତୁମ୍ଭେ ଧନ। ଆମେନ୍, ଆମେନ୍। ଗୀତିକାର ଅଧ୍ୟାୟ 1ରୁ 13ଟି ପର୍ଯ୍ୟନ୍ତ ବଚନ।